ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। ମୁଁ ସ୍ୱାଗତିକା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ ବ୍ଲଗ୍ ୱିଥ୍ ସ୍ୱାଗତିକାର। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି ମହାପ୍ରଭୁଙ୍କର ରଥଯାତ୍ରା। ରଥଯାତ୍ରା ପାଇଁ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଓ ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, ଆପଣମାନେ ସବୁ ରଥ ଦେଖିବାକୁ ଯାଇଛନ୍ତି ନା? ଯାଇଛନ୍ତି, କ'ଣ କ'ଣ କଲେ, କମେଣ୍ଟରେ ନିଶ୍ଚୟ କହିବେ। ଫ୍ରେଣ୍ଡସ୍, ମୁଁ ଆଜି ମୋ ବିଷୟରେ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଫ୍ରେଣ୍ଡସ୍, ମୁଁ ହେଉଛି ଗୋଟେ ହାଉସ୍ ୱାଇଫ୍। ମୋ ଭଳି ବି ଅନେକ ହାଉସ୍ ୱାଇଫ୍ ମାନେ ଅଛନ୍ତି, ଯାହାଙ୍କର କିଛି ସ୍ୱପ୍ନ ଥାଏ, କିଛି ଆଶା ଥାଏ, କିଛି ଇଚ୍ଛା ଥାଏ। କିନ୍ତୁ କିଛି କିଛି ଲୋକ ଭାବନ୍ତି ଆମମାନଙ୍କର କିଛି ଇଚ୍ଛା ନାହିଁ, କିଛି ଆଶା ବି ନାହିଁ, ଆମେମାନେ କିଛି କରିପାରିବୁନି। କିନ୍ତୁ ଆପଣମାନେ କହିଲେ ତ, ଆମେମାନେ କିଛି କରିପାରିବୁ ନା ନାହିଁ? ଆରେ, ଆମମାନଙ୍କର ବି ମନ ଅଛି, ଆମମାନଙ୍କର ବି ଇଚ୍ଛା ଅଛି, ଆମେ ବି କିଛି କରିବା ପାଇଁ ଆମକୁ ବି ସୁଯୋଗ ଦେବା ଦରକାର। କିନ୍ତୁ ଲୋକମାନେ କାହିଁକି ଭାବନ୍ତି ଆମମାନଙ୍କ ପାଖରେ ମନ ନାହିଁ, ଇଚ୍ଛା ନାହିଁ, ଆମେ ଖାଲି ଘର କାମ କରିବୁ, ଛୁଆ ସମ୍ଭାଳିବୁ ଆଉ ନିଜେ ଖାଇବୁ ପିଇବୁ, ଘରେ ଆରାମସେ ବସିବୁ? ଏଇଟା କ'ଣ ଏମିତି ହୁଏ? ଆମମାନଙ୍କର ଇଚ୍ଛା ବି କିଛି, ଆମମାନଙ୍କ ଇଚ୍ଛା ବି କିଛି ସମ୍ମାନ ଦେବା ଦରକାର ନା ନାହିଁ? ଆପଣମାନେ କୁହନ୍ତୁ, ଆମମାନଙ୍କୁ ସମ୍ମାନ ଦେବା ଦରକାର ନା ନାହିଁ? ଆପଣମାନଙ୍କଠୁ ଏତିକି ଆଶା କରୁଛି, ଆପଣମାନେ ସେତିକି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଆମମାନଙ୍କୁ ଆଗକୁ ଯିବା ପାଇଁ ରାସ୍ତା ଦେଖାନ୍ତୁ। ଆପଣମାନେ ଯଦି ସପୋର୍ଟ ନ କରିବେ, ତାହେଲେ ଆମେମାନେ କ'ଣ କରିବୁ? ଆମେ ତ କିଛି କରିପାରିବୁନି। ଆପଣମାନଙ୍କର ବିନା ସପୋର୍ଟରେ ଆମେ ୟୁଟ୍ୟୁବର ହିଁ ହେଇପାରିବୁ। ଆପଣମାନେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆମ ଚ୍ୟାନେଲକୁ ଦେଖନ୍ତୁ, ଚ୍ୟାନେଲକୁ ସେୟାର, ଆମ ଭିଡ଼ିଓସ୍କୁ ସେୟାର କରନ୍ତୁ। ଭିଡ଼ିଓ ଚ୍ୟାନେଲକୁ ଯଦି ନାହାନ୍ତି, ତାହେଲେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସେତିକି ଭଲ ପାଇବା, ସପୋର୍ଟ ନ ଦେବେ, ତାହେଲେ ଆମେମାନେ କିଛି ବି କରିପାରିବୁନି। ଫ୍ରେଣ୍ଡସ୍, ଆପଣମାନେ କ'ଣ ଚାହାନ୍ତି ଆମେ ବି ଘର କୋଣରେ ବସିକି ରହୁ? ଯଦି ଆପଣମାନେ ଚାହୁଁନାହାନ୍ତି, ତାହେଲେ ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି? ଏତିକି ତ କହୁଛି, ଆଉ ତ କିଛି କହିବାର ନାହିଁ। ଏତିକି ଆପଣମାନଙ୍କ ପାଖରେ ଅନୁରୋଧ କରୁଛି, ଆପଣଙ୍କ ପାଖରେ ଏତିକି ଅନୁରୋଧ କରୁଛି, ଆପଣମାନେ ଆମକୁ ଟିକେ ସପୋର୍ଟ କରନ୍ତୁ।